ଏବେ ଆମେ ଲୁଲୁମ୍ ରାସ୍ତା ଭିତରକୁ ଯାଉଛୁ। ଦେଖନ୍ତୁ ରାସ୍ତା ବଙ୍କେଇ ବଙ୍କେଇ ଯାଉଛି। ଦୁଇ ସାଇଡ଼ରେ ସୁନ୍ଦର ଗଛ ଅଛି। ଗାଡ଼ି ଆମର ଗଡ଼ି ଗଡ଼ି ଆଗକୁ ଯାଉଛି। ଖରା ଭୀଷଣ କିନ୍ତୁ ବହୁତ ଶୀତ ଲାଗୁଛି। ବାଲିପାତ୍ର ବେଶୀ ଶୀତ ବାହାରିଲୁ ତାର ଆଉ ଗୋଟେ ସାଇଡ଼ରେ ଆମେ ଯାଉଛୁ ବାଲି ଭିତରକୁ ଯାଇଥିଲୁ ସାଇଡ଼ରେ देवे अपन सब्सक्राइब कर शक्ति आसो मैंने केमती इम्प्रूव कर चेष्टा कर भल भल प्लेस भल भल जगह भल लाइट मयूरभंजर बिहार सब आदिवासी मानकर प्रधान खाद्य जोटा को आम राइस पेयर कहूँ। समस्त गछ लगातु जीवन बचातु।